ବର୍ଷ କଟକରେ ଧୁମଧାମରେ ପାଳନ ହେବ ଐତିହାସିକ ବାଲିଯାତ୍ରା। କୋଭିଡ୍ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ବାଲିଯାତ୍ରାକୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଆଉ କଟକଣା ନଥିବାରୁ ଜିଲ୍ଲାପାଳ ପ୍ରଶାସନ ବାଲିଯାତ୍ରାକୁ ଅନୁମତି ଦେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶର କଳାକାରମାନଙ୍କୁ ନେଇ କରାଯିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିସହ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ। ଏଥିପାଇଁ ସଜେଇ ହେଲାଣି ଜିଲ୍ଲା ପ୍ରଶାସନ। ଆସନ୍ତା 8 ନଭେମ୍ବର-14 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହେବ। କଟକ ଐତିହାସିକ ବାଲିଯାତ୍ରାରେ ଏତକ ଦର୍ଶକଙ୍କୁ ଆକୃଷ୍ଟ କରିବ ଆକର୍ଷଣୀୟ ଜଳକ୍ରୀଡ଼ା। 2 ବର୍ଷ ପୂର୍ବରୁ ବାଲିଯାତ୍ରା ପଡ଼ିଆ ନିକଟ ମହାନଦୀରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗରେ ସିଲଭର ସିଟି ବୋଟ୍ କ୍ଲବ ନାମରେ ଏକ ଜଳକ୍ରୀଡ଼ା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏହି କେନ୍ଦ୍ରରେ ବର୍ତ୍ତମାନ ସୁନ୍ଦର ସୁନ୍ଦର ବୋଟ୍, ସୁରକ୍ଷା ସାମଗ୍ରୀ, ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ କମ୍ ଖର୍ଚ୍ଚରେ ଲୋକେ ଜଳକ୍ରୀଡ଼ାର ମଜା ନେଉଛନ୍ତି। ଏଥିରେ 2 ଜଣିଆ, 4 ଜଣିଆ ଅଧିକ ଲୋକ ଜଳକ୍ରୀଡ଼ା କରିବା ସହିତ ମହାନଦୀରେ ବୁଲିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି। ଏଥିସହିତ ଜଳକ୍ରୀଡ଼ା କେନ୍ଦ୍ରରେ 2ଟି ଭଲ ରେଷ୍ଟୁରାଣ୍ଟ ରହିଛି ଯେଉଁଠି ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହୋଇଛି। ତେବେ ବାଲିଯାତ୍ରା ସମୟରେ ଲୋକଙ୍କୁ ଜଳକ୍ରୀଡ଼ାର ଅନୁଭବ ଦେବାକୁ ପ୍ରସ୍ତାବ ଆରମ୍ଭ କରିଛି ବୋଟ୍ କ୍ଲବ। ପ୍ରଥମ ଥର ଲାଗି କରୋନା ପରେ ବେଶ ଧୁମଧାମରେ ବାଲିଯାତ୍ରା ଆୟୋଜନ ହେଉଥିବାରୁ ଏହାର ମଜା ଲୋକଙ୍କୁ ଦେବାକୁ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶା ଜଳକ୍ରୀଡ଼ା ସଂଘ ସମ୍ପାଦକ ଦେବାଶିଷ ସାମନ୍ତରାୟ କହିଛନ୍ତି, ବାଲିଯାତ୍ରାରେ ଲୋକମାନଙ୍କୁ ଜଳକ୍ରୀଡ଼ାର ଭଲ ଅନୁଭବ ଦେବା ପାଇଁ ବୋଟ୍ କ୍ଲବରୁ ଆସିଛି ସୁନ୍ଦର ସୁନ୍ଦର ବୋଟ୍। ଏଥିସହିତ ଲୋକଙ୍କ ସୁରକ୍ଷା ପାଇଁ ସାମଗ୍ରୀ ଅଭିଜ୍ଞ ଟ୍ରେନର ମଧ୍ୟ ନିୟୋଜିତ ହୋଇଛନ୍ତି। ଜଳକ୍ରୀଡ଼ା କରିବାକୁ ଯାଉଥିବା ଲୋକଙ୍କ ପାଇଁ ମିଳିତ ବୀମା ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ଏତେ ସୁନ୍ଦର ଜାଗା ମହାନଦୀ ଉପକଣ୍ଠରେ ରହିଛି, ଏହାକୁ ଆମେ ଶୋକେସ୍ କରିବୁ ଏଥର ବାଲିଯାତ୍ରାରେ। ୱାଟର ସ୍ପୋର୍ଟସ୍ ଗୋଟିଏ ବହୁତ ବଡ଼ ଆକ୍ସନ୍ ୱାଟର ସ୍ପୋର୍ଟସ୍ ଗୋଟିଏ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାରେ, ଏଥର ଯାତ୍ରୀଙ୍କୁ ନିଆରା ଅନୁଭୂତି ଦେବ। ସିଲଭର ସିଟି ବୋଟ୍ କ୍ଲବକୁ କେବଳ କଲେକ୍ଟିଭ ରେସ୍ପନ୍ସିବିଲିଟି, କଟକ ରିଭର ସହର କୁହାଯାଏ, ଚାରିପାଶରେ ପାଣି, ତିନି ପାଶରେ ପାଣି ରହିଛି ପ୍ରାଚୀନ କାଳ, ଏବଂ କଟକର ଐତିହ୍ୟ ହେଉଛି ଏଇଠୁ ପାଲଟଣା ଡଙ୍ଗାରେ ଆମ ସାଧବମାନେ ଯାଉଥିଲେ ସି ଫେରର ଭାବରେ ବାଲି, ସୁମାତ୍ରା, ଝାୱା, ମ୍ରେଜିଆ, ଶ୍ରୀଲଙ୍କା, ଏବଂ ଇଏ ଯେଉଁ କ୍ଲବ ଏଠି ଖୋଲାଯାଇଛି ଏବଂ ଯେଉଁ ଆସୋସିଏସନ୍ ହେଇଛି ଏବଂ ସବୁ ସେଫ୍ଟି ମେଜର୍ସ ବି ମଧ୍ୟ ସେମାନେ ନେଇଛନ୍ତି। ମୁଁ ଏଇ ଗଣମାଧ୍ୟମ ଜରିଆରେ ଯେଉଁମାନେ ବି ବାଲିଯାତ୍ରା ଆସିବେ, ଏଇ ଯେଉଁ ସୁଯୋଗଟା କରାଯାଇଛି ସେ ସୁଯୋଗକୁ ଆସିକରି ଉପଭୋଗ କରନ୍ତୁ କି ଏହିପରି ଗୋଟେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ କ୍ୟାଲେଣ୍ଡରରେ ୱାଟର ସ୍ପୋର୍ଟସ୍ ଗୋଟେ ରହିବ, ଗୋଟେ ଆକ୍ଟିଭିଟି, ଏକ୍ସଟ୍ରା ଆକ୍ଟିଭିଟି, ଖାଲି ଦୋଳି ଆଉ ଯେଉଁ ଚକ୍ରି ପକାଇଦେଲେ ବାଲିଯାତ୍ରାର ନାହିଁ। ଦିସ୍ ଇଜ୍ ଦ ଟ୍ରୁ ମାନେ ଏନ୍ଜୟମେଣ୍ଟ କଟକ ସହର, ଯେଉଁଟାକି ପିଲାଦିନୁ ସମସ୍ତେ ନଈରେ ପହଁରିଛନ୍ତି, ଗାଧୋଇଛନ୍ତି, ଚଳିଛନ୍ତି, ଏବଂ ପାଣି ସହିତ ଏ ସହରର ସମସ୍ତେ ଜଡ଼ିତ। କିନ୍ତୁ ବାଲିଯାତ୍ରାକୁ କେବଳ କଟକ ଆସିବେନି, ସବୁଆଡ଼ୁ ଆସୁଛନ୍ତି। ତେଣୁ ଏଇଥର ଆପଣମାନଙ୍କୁ ବଡ଼ ଦାୟିତ୍ୱ ରହିବ କି ଏଇ ଫେସିଲିଟି, ଯେଉଁଟା କଲେକ୍ଟର ଏତେ ଏନକରେଜିଂ ୱାର୍ଡ଼ରେ କହିଲେ ଆଇ ଗୋ ଅଲ୍ ଆଉଟ୍ ଟୁ ହେଲ୍ପ, ତେଣୁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ କି ଏଇଠୁ ଆମେ ଫେରି ହେଇକି ଯିବୁ ବାଲିଯାତ୍ରା ଦେଖିବା ପାଇଁ। ତେଣୁ ଭାବୁଛି ସେ ଯେଉଁ ପିଲାମାନେ ଯେଉଁ ଉତ୍ସାହ ସହିତ ଏଇଟାକୁ ତିଆରି କରିଛନ୍ତି, ଆସୋସିଏସନ୍ କରିଛନ୍ତି, ତାଙ୍କୁ ଏନକରେଜ୍ କରିବା ଆମ ସମସ୍ତଙ୍କ ଦାୟିତ୍ୱ ଏବଂ ଗଣମାଧ୍ୟମର ବେଶ ବଡ଼ ଦାୟିତ୍ୱ। କମଲ ଦେ, ମୁଁ ସଭାପତି, ଆସିମ ପ୍ରକାଶ ସହସଭାପତି। ବାଲିଯାତ୍ରାରେ ଆମେ କେମିତି ଆଟ୍ରାକ୍ଟ କରିବା, ଲୋକମାନଙ୍କ ପାଇଁ କ'ଣ ଗୋଟେ ମେସେଜ୍ ରହିବ ଯେଉଁମାନେ ପର୍ଯ୍ୟଟକ? ଦେଖନ୍ତୁ, ବାଲିଯାତ୍ରାଟା କଟକର ବହୁତ ବଡ଼ ଇଭେଣ୍ଟ। ଆମେ ଏଇଟା ନେଇକି ଆମର ଆସୋସିଏସନ୍ରେ ବି କଥା ହେଇଛୁ, ଆମର ଆସୋସିଏସନ୍ର ଯେଉଁମାନେ ମେମ୍ବରମାନେ ଅଛନ୍ତି ତାଙ୍କର ଯେଉଁ ଇକ୍ୱିପମେଣ୍ଟ, ସେମାନେ ଯେଉଁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ, ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାହିଁ ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି,
ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି, ସେଇ ଫିଲ୍ଟା ଆମେ ଏଥର ତମ ବାଲିଯାତ୍ରାରେ ଦେବା। ନାଇଁ ଆଫୋର୍ଡେବଲ, ଅବିୟସ୍ଲି ଆଫୋର୍ଡେବଲ, କାହିଁକି ଏଇଟା ରିଭର ଲାଇନ୍ ଅପରେସନ୍, ଯଦି ଆମର ଯେଉଁଟା ନଈ ଉପରେ ହୁଏ ତ ଅବିୟସ୍ଲି ଆମେ ଆଫୋର୍ଡେବଲ ରଖିବା କି ଲୋକମାନେ କମ୍ ପଇସାରେ ଜିନିଷଟାକୁ ଆଫୋର୍ଡ କରିପାରନ୍ତେ, ଆମ ଆସୋସିଏସନ୍ର ମୋଟୋ ଏଇଟା। ଇନ୍ସୁରାନ୍ସ କଥା କହୁଥିଲେ ଯେଉଁ ଆସିବେ, ଇନ୍ସୁରାନ୍ସ କରାଯିବ, ଦେଖନ୍ତୁ ଆମର ଜେନେରାଲି ବୋଟ୍ର ଆଉ ଯାହା ଯାହା ଇକ୍ୱିପମେଣ୍ଟ ସବୁ ଇନ୍ସୁରଡ୍ ଥାଏ ଆମର ଟୋଟାଲି। ତା ସାଙ୍ଗରେ ଆମେ ଗୋଟେ ଜିପିଓ କରୁ, ଜିପିଓ ହେଲା ଗ୍ରୁପ ଇନ୍ସୁରାନ୍ସ ଆମର। ଜେନେରାଲି ଯେମିତି ଆଙ୍କର ସାଇଟ୍ରେ 40 ଟଙ୍କାର ଇନ୍ସୁରାନ୍ସ ଅଛି, ମୋ ସାଇଟ୍ରେ 50 crore ଏମିତି ଟାଇପ୍ର ଆମର ଅଛି, ସେମିତି ଆମେ ଗୋଟେ ଜିପିଏ ରଖିବା। ଜିପିଏ ଇନ୍ ଦ ସେନ୍ସ ଆମେ 50 people ଇନ୍ସ୍ୟୋର୍ କରିବା, ମିନିମମ୍ ଯେଉଁଟା ଗାଇଡ୍ଲାଇନ୍ରେ ଅଛି 500,000, ଆମେ 1,000,000 ଇନ୍ସ୍ୟୁରାନ୍ସ କରିବା। ତ 50 people ଯଦି କିଛି ହେଲା ବି ତ 50 people ହେବନି, ଆଟ୍ଲିଷ୍ଟ ଜଣେ 2 people ହେବନି କିଛି ଜିନିଷ, ବଟ୍ ଷ୍ଟିଲ୍ ଟୁ କିପ୍ ଇନ୍ ସେଫ୍ ସାଇଡ୍ ୱିଲ୍ ଇନ୍ସ୍ୟୋର୍ 10,00,000 rupees। ଯେଉଁମାନେ ଟୁରିଷ୍ଟ ଆସିବେ 1,00,000 ଇନ୍ସ୍ୟୋର୍ଡ ରହିବ ତାଙ୍କ ପାଇଁ। ଯେମିତି କହୁଥିଲେ ଲାଇଟିଂ କରିବେ, ଲାଇଟିଂ ଆମର ପ୍ଲାନ୍ ହେଉଛି କି ରାତିରେ ଆମର ଗୋଟେ ଆସେ ଫ୍ଲୋଟର, ଫ୍ଲୋଟରରେ ଆମେ ସେ ବ୍ୟାଟେରୀ ଲାଇଟ୍ ଦେଇକି ରାତିଟା ଆମେ ନଈଟାକୁ ପକେଇକି ସେ ରାତିରେ ଇଲୁମିନେଟ୍ କରିବୁ ନଈଟାକୁ। ଠିକ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆଜିର ଯେଉଁ ୱାଟର ସ୍ପୋର୍ଟସ ଆସୋସିଏସନ ଏଠି ତାଙ୍କର ପ୍ରୋଗ୍ରାମ କରିଥିଲେ, ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ଆନୁକୂଲ୍ୟରେ ଏଇଟା ଆମେ ଅର୍ଗାନାଇଜ୍ କରିଥିଲେ। ଏତେ ସୁନ୍ଦର ଜାଗା ଆମର ମହାନଦୀର ଉପକଣ୍ଠରେ କଟକର ନିକଟରେ ରହିଛି, ଯାହାକୁ ଆମେ ଏଥର ଶୋକେସ୍ କରିବୁ ବାଲିଯାତ୍ରାରେ। ୱାଟର ସ୍ପୋର୍ଟସ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର, ଏବଂ ମୋତେ ଆସୋସିଏସନ୍ର ସବୁ ମେମ୍ବର୍ସମାନେ, ୱାଟର ସ୍ପୋର୍ଟସର ଆସୋସିଏସନ୍ର ମେମ୍ବର୍ସମାନେ ମୋତେ ଅବଗତ କରାଇଛନ୍ତି ଏଥର ବହୁତ ସୁନ୍ଦର ଭାବରେ କରିବେ, ଏବଂ ବାଲିଯାତ୍ରାକୁ ଯେଉଁ 1,00,000 ଲୋକ ଆସନ୍ତି ସେମାନେ ଗୋଟେ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ, ଏବଂ ତାଦ୍ୱାରା କେବଳ ବାଲିଯାତ୍ରା ସମୟରେ ନୁହେଁ ଅନ୍ୟ ସମୟରେ ମଧ୍ୟ ଆମର ୱାଟର ସ୍ପୋର୍ଟସର ଯେଉଁ ପର୍ଯ୍ୟାପ୍ତ ସୁବିଧା ରହିଛି ମହାନଦୀକି, ଏଥର ଆମେ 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 ମହାନଦୀକି ବି ଶୋକେସ୍ କରିବା ପାଇଁ ଯାଉଛୁ, ଯେ ମହାନଦୀ କେତେ ସୁନ୍ଦର ଏବଂ କଟକ ପାଇଁ ତାର କେତେ ସୌନ୍ଦର୍ଯ୍ୟର ଆବଶ୍ୟକତା, ସୌନ୍ଦର୍ଯ୍ୟକୁ କେତେ ବଢ଼ାଉଛି ସେ ମଧ୍ୟ ଲୋକମାନେ ଜାଣିପାରିବେ। ସେଥିପାଇଁ ମୁଁ ବହୁତ ଆଗ୍ରହ କରିବି ଆମର ଆସୋସିଏସନ୍ର ମେମ୍ବର୍ସମାନଙ୍କୁ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର ସେମାନେ ଦୁର୍ଗା ପୂଜା ମଧ୍ୟ ଆସୁଛି, ତାପରେ ଯଦି ରାସ୍ତାଘାଟ ଯାହା କହିବା ଆସି 1 kilometer ରାସ୍ତା ମଧ୍ୟ ସେଗୁଡ଼ିକ ମଧ୍ୟ କରିବା ପାଇଁ ଯୋଜନା କରାହେଇଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।